ପିଲାମାନେ ତମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଇଂଲିଶ ଫର୍ ଚିଲଡ୍ରେନ୍ ପିଲାମାନଙ୍କ ପାଇଁ ଇଂରାଜୀର ଦଶମ ଭିଡ଼ିଓ, 10th day, ଦଶମ ଦିନ। ଆଜି ଆମେ ସେଇ ନମ୍ବର ଉପରେ କି ଆଲୋଚନା କରିବା। ନମ୍ବର ଉପରେ ଏଇଟା ଶେଷ ଭିଡ଼ିଓ ହେବ, ତମ ପାଇଁ ଶେଷ ଭିଡ଼ିଓ ହେବ। ଆଜି ଆମେ ଚାରୋଟି ଜିନିଷ ପଢ଼ିବା, ଜାଣିବା। ଆମେ ଓଡ଼ିଆରେ ବ୍ୟବହାର କରୁ ଥରେ, ଦୁଇଥର, ତିନିଥର, ଚାରିଥର, ଏଇସବୁ ବ୍ୟବହାର ଯେଉଁ କରୁ ଶବ୍ଦଗୁଡ଼ିକୁ, ସେଗୁଡ଼ାକୁ ଇଂରାଜୀରେ କିପରି ଲେଖାଯାଏ। ହିନ୍ଦୀରେ କୁହନ୍ତି ଏକ ବାର, ଦୋ ବାର, ତିନ ବାର, ହିନ୍ଦୀ ମେ ବୋଲତେ ହେଁ ଇସ୍ ପ୍ରକାର। ଓଡ଼ିଆରେ କହନ୍ତି ଥରେ, ଦୁଇଥର, ତିନିଥର। ଆଉ ଗୋଟେ ପଢ଼ିବା ଗୁଣେ ଦ୍ୱିଗୁଣ, ତିନିଗୁଣ, ବା ଗୁଣେ ଦୁଇଗୁଣା, ତିନିଗୁଣା। ହିନ୍ଦୀରେ କୁହନ୍ତି ଏକ ଗୁଣା, ଦୁଗୁଣା, ତିଗୁଣା, ଚଉଗୁଣା, ଏରକ ହିନ୍ଦୀରେ କୁହନ୍ତି। ୟା ବିଷୟରେ ଜାଣିବା। ତିନି ନମ୍ବର ଜାଣିବା, ପ୍ରଥମତଃ, ଦ୍ୱିତୀୟତଃ, ତୃତୀୟତଃ, ଚତୁର୍ଥତଃ, ଏଇସବୁ ବିଷୟରେ ଜାଣିବା। ହିନ୍ଦୀର ବି ଠିକ୍ ସିଆ, ପ୍ରଥମତଃ, ଦ୍ୱିତୀୟତଃ, ଇଏ ହିନ୍ଦୀ ଓଡ଼ିଆ ସମାନ। ତାପରେ ଦେଖିବା ରୋମିଓ ସଂଖ୍ୟା ଏଗୁଡ଼ାକୁ କିପରି ଲେଖାଯାଏ। ଦେଖ, ମୁଁ ଯେ ଅର୍ଡ଼ିନାଲ ନମ୍ବର ଗୁଡ଼ା ପଢ଼ାଇଛି, ଏଇ ଅର୍ଡ଼ିନାଲ୍ସ ଗୁଡ଼ିକ କେମିତି ଦରକାରରେ ଲାଗୁଛି, ପିଲାମାନେ ଏଇ ଅର୍ଡ଼ିନାଲ୍ସ ଗୁଡ଼ିକୁ କିପରି ଦରକାରରେ ଲାଗୁଛି ସେଇ ବିଷୟରେ ଟିକେ ଜାଣିବ। ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା ଏଇ ଥରେ, ଦୁଇଥର, ତିନିଥର, ଚାରିଥର, ଏକ ବାର, ଦୋ ବାର, ତିନ ବାର, ଚାର ବାର, ହିନ୍ଦୀରେ କହନ୍ତି, ଏଇଗୁଡ଼ିକୁ ଆମେ ଇଂରାଜୀରେ କିପରି କହିବା ବା ଲେଖିବା। ଦେଖ, ଥରେ, ଥରେ ମାନେ ୱାନ୍, ଜାଣିପାରୁଛ ଏକ, ଏଇ ୱାନ୍ରୁ ହେଇଛି ୱାନ୍ସ, ଦୁଇଥର ସେରକ ହେବ, ଟୁରୁ ହେଲା ଟ୍ୱାଇସ୍, ତିନିଥର, ଥ୍ରୀରୁ ହେଲା ଥ୍ରାଇସ୍, ଚାରିଥର, ଚାରି ମାନେ ଫୋର୍, ଫୋର୍ରୁ ହେଲା ଫୋର୍ ଟାଇମ୍ସ। ତାପରେ ଯେତେ ଆସିବ ସେ ସଂଖ୍ୟା ଲେଖିଦେବ, ତାପରେ ଟାଇମ୍ସ ଲେଖିଦେବ। ଧର ପାଞ୍ଚ ଥର କହିନି, ଲେଖିବ ଫାଇଭ୍ ଟାଇମ୍ସ, ଛଅ ଥର କହିନି, ସିକ୍ସ ଟାଇମ୍ସ, ସାତ ଥର କହିନି, ସେଭେନ୍ ଟାଇମ୍ସ, ଏହିପରି କରିବ। ତାପରେ ଦେଖିବା ଏକ ଗୁଣ ବା ଏକ ଗୁଣା, ଦୁଇ ଗୁଣ, ଦୁଇ ଗୁଣା, ତିନି ଗୁଣ, ତିନି ଗୁଣା, ଏଗୁଡ଼ା ଓଡ଼ିଆରେ ଆମେ କହି, ହିନ୍ଦୀରେ ବି ସେଇ ଏକ ଗୁଣା, ଏକ ଗୁଣା, ଦୋ ଗୁଣା, ତି ଗୁଣା, ଚଉ ଗୁଣା, ଏଗୁଡ଼ା ହିନ୍ଦୀରେ କହନ୍ତି। ତାହେଲେ ଏକ ଗୁଣ ହେନେ ସିଙ୍ଗଲ, ସିଙ୍ଗଲ ମାନେ ଏକ, ଏକ ଗୁଣ, ଦୁଇ ଗୁଣ କହିଲା ମାନେ ଡବଲ ହେବ, DOUBLE, ଡବଲ ହେବ ବା ଟୁ ଫୋଲ୍ଡ ହେବ, ଟୁ ଫୋଲ୍ଡ। ସେହିପରି ତିନି ଗୁଣା ବା ତିଗୁଣା, ହିନ୍ଦୀର ତିଗୁଣା ହେବ ଥ୍ରୀ ଫୋଲ୍ଡ, ଫୋର୍ ଫୋଲ୍ଡ, ଫାଇଭ୍ ଫୋଲ୍ଡ, ତେଣିକି ସବୁ ଫୋଲ୍ଡ ଫୋଲ୍ଡର ଚାଲିବ। ତିନି ନମ୍ବର ଆସିଲା ଯେ ପ୍ରଥମତଃ, ଦ୍ୱିତୀୟତଃ, ତୃତୀୟତଃ, ଚତୁର୍ଥତଃ, ଏଗୁଡ଼ାକ ସବୁ ଆମେ ବ୍ୟବହାର କରୁ ଭାଷାରେ, ଆମେ ଏଗୁଡ଼ାକ ସବୁ ବ୍ୟବହାର କରୁ। ଦେଖିବ ପ୍ରଥମତଃ ଫାଷ୍ଟଲି, ଦେଖ ଏଠିକି ଏକ ଅର୍ଡ଼ିନାଲ ନମ୍ବର ବସିଲା, ଫାଷ୍ଟରୁ ଫାଷ୍ଟଲି, ଦ୍ୱିତୀୟତଃ ସେକେଣ୍ଡରୁ ସେକେଣ୍ଡଲି, ତୃତୀୟତଃ ଅର୍ଡ଼ିନାଲ ନମ୍ବର ତିନିରୁ ଥାର୍ଡ଼ ହେଇଛି ଥାର୍ଡ଼ଲି, ସେରକ ଚତୁର୍ଥତଃ ଫୋର୍ର ଅର୍ଡ଼ିନାଲ ନମ୍ବର ହେଲା ଫୋର୍ଥ, ଫୋର୍ଥଲି, ସେରକ ପାଞ୍ଚର ଅର୍ଡ଼ିନାଲ ନମ୍ବର ହେଲା କିସ, ଫିଫ୍ଥ, ଏଲୱାଇ ଯୋଗ କରିଦେବ ପଞ୍ଚମତଃ ଫିଫ୍ଥଲି, ସିକ୍ସଥଲି, ସେଭେନ୍ଥଲି, ଏଇଟ୍ଥଲି, ଏହିରୁବ ଏହିପରି ହେବ ହେଲା। ଏଇ ଦେଖୁଛ ଅର୍ଡ଼ିନାଲ ନମ୍ବର କେଉଁଠି ଦରକାର, କେତେ ଆବଶ୍ୟକତା ରହିଛି। ଆଚ୍ଛା ପ୍ରଥମତଃ କିସ କହିଲ, ୱାନ୍, ପ୍ରଥମ ହେଲା ଏକ ହେଲା ୱାନ୍, ସେଥିରୁ ହେଲା ଫାଷ୍ଟ, ପ୍ରଥମ, ପ୍ରଥମତଃ ଫାଷ୍ଟଲି, ଦ୍ୱିତୀୟତଃ ସେକେଣ୍ଡଲି, ତୃତୀୟତଃ ଥାର୍ଡ଼ଲି, ଚତୁର୍ଥତଃ ଫୋର୍ଥଲି, ପଞ୍ଚମତଃ ଫିଫ୍ଥଲି ହେଲା। ଏଇ ଯେଉଁ ଫାଷ୍ଟଲି ମାନେ ସବସେ ପହେଲେ। ଦେଖ ପିଲାମାନେ, ବର୍ତ୍ତମାନ ପଢ଼ିବା ରୋମାନ ଫିଗର୍ସ। ଏଇ ରୋମାନ ଫିଗର୍ସ ଉପରେ ତମେ ଜାଣିଛ, ଜାଣିଛ କାହିଁକିନା ତମେ ଯେତେବେଳେ ଦେଖ କ୍ଲାସ୍ ପଞ୍ଚମ ଶ୍ରେଣୀରେ ଜଣେ ପଢ଼ୁଛୁ, ସିଏ ଲେଖିବ କ୍ଲାସ୍ ଭି ଲେଖୁଛୁ,
ଷଷ୍ଠ ଶ୍ରେଣୀ ହେନେ କ୍ଲାସ୍ ଭି ଆଇ ନେଖୁଛୁ, ସପ୍ତମ ଶ୍ରେଣୀ ହେନେ କ୍ଲାସ୍ ଭି ଡବଲ୍ ଆଇ ନେଖୁଛୁ, ଅଷ୍ଟମ ଶ୍ରେଣୀ ହେନେ କ୍ଲାସ୍ ଭି ଟ୍ରିପଲ୍ ଆଇ ନେଖୁଛୁ, ଏରକମ ନେଖୁଛୁ। ଏଇ ରୋମାନ୍ ସଂଖ୍ୟା ରମ୍ୟ ସଂଖ୍ୟା ପଢ଼ିବା ପୂର୍ବରୁ ପ୍ରଥମେ ଛୁଆ ଦେଖ, ମୁଁ ଲେଖାହେଇଛି ପ୍ରଥମେ ଲେଖାହେଇଛି, ଦେଖ ୱାନ୍ ଲେଖାହେଇଛି, ଗୋଟେ ଗାର ଦେଇଛି ଅର୍ଥ ଆଇ, ଫାଇଭ୍କୁ ଲେଖାହେଇଛି, ଫାଇଭ୍କୁ ଲେଖାହେଇଛି ଭି, ଟେନ୍କୁ ଲେଖାହେଇଛି ଏକ୍ସ। ଏଇ ତିନିଟାକୁ ଆଜ୍ଞା ନଜର କରିବ। ଭି କହିଲା ମାନେ ଫାଇଭ୍, ଏକ୍ସ କହିଲା ମାନେ ଟେନ୍, ମନେ ରଖିବ। ଦେଖ ଯଦି ମୁଁ ଚାରି ଲେଖିମି, ପାଞ୍ଚରୁ ଏକ କମ୍, ତେଣୁ ଭି ଯେଠି ଲେଖିଛ ତା ଭି ଆଗରୁ ଗୋଟେ ଆଇ ଲେଖିବି, ତାହେଲେ ଆଇ ଭି ହେଇଯିବ ଚାରି। ସେକ ଦଶ ନଅ ଲେଖିବି ଯେତେବେଳେ, ଦଶରୁ ଏକ କମ୍, ତାହେଲେ ଏକ୍ସ ଆଗରୁ ଗୋଟେ ଲେଖିବି ଆଇ, ତାହେଲେ ହେଇଯିବ ଆଇ ଏକ୍ସ ନଅ। ଏଠି ମନେ ରଖ ପାଞ୍ଚର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଲା ଚାରି, ଦଶର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଲା ନଅ, ତେଣୁ ଭିର ବାମକୁ ଗୋଟେ ଆଇ ରହିବ, ସେରକ ନଅ ଲେଖିଲା ବେଳେ ଏକ୍ସର ବାମକୁ ଗୋଟିଏ ଆଇ ରହିବ, ତାହେଲେ କେବଳ ଗୋଟିଏ ଗୋଟିଏ ଆଇ ଲେଖିପାରିବ, ଭି ଆଗରୁ ଗୋଟେ ଲେଖିପାରିବ, ଏକ୍ସ ଆଗରୁ ଗୋଟେ ଲେଖିପାରିବ, ଆଉ ଅଧିକା ଲେଖିପାରିବନି। କିନ୍ତୁ ଭି ପରେ ତିନିଟା ପର୍ଯ୍ୟନ୍ତ ଯାଇପାରିବ, ତିନିଟା ଗାର ଦେଇପାରିବ, ଧର ଛଅ ହେଲା ଭି ଆଇ, ସାତ ହେଲା ଭି ଡବଲ୍ ଆଇ, ଆଠ ହେଲା ଭି ଟ୍ରିପଲ୍ ଆଇ, ଏରକ ଲେଖିପାରିବ। ସେରକ ଦଶ ହେଲା ଏକ୍ସ ତ ଲେଖିଛ, ଏଗାର ହେନେ ଏକ୍ସ ଆଇ, ବାର ହେନେ ଏକ୍ସ ଆଇ ଆଇ, ତେର ହେନେ ଏକ୍ସ ଟ୍ରିପଲ୍ ଆଇ, ତିନିଟା ଆଇ ଲେଖିବ, କାହିଁକି ଦଶ ତିନି ତେର, ତାହେଲେ ଦଶ ନେଖି ତାହେଲେ ତିନିଟା କାର ଟାଣିବ, ତିନିଟା ଆଇ ଲେଖିବ ତେର ହେଲା। ଦେଖ ତା ତଳକୁ ଲେଖାହେଇଛି, ଲେଖାହେଇଛି ଆଗେ ଅଙ୍କର ଲେଖାହେଇଛି ୱାନ୍, ଅକ୍ଷର ଲେଖାହେଇଛି ଓ ଏନ୍ ଇ, ୱାନ୍ ମାନେ ଏକ ଲେଖିଛ, ହେଟା ରୋମାନ୍ ଲେଟର୍ର ହେବ, ଖାଲି ଆଇ କେନ୍ ଗାର ଦିଆହେଇଛି। ସେହିପରି ଟୁ ନେଖିନେ ଟି ଡବ୍ଲୁ ଓ ଟୁ, ଟୁ ହେନେ ଦୁଇଟା ଆଇ, ଥ୍ରୀ ନେଖିନେ ତିନିଟା ଆଇ ବା ଟ୍ରିପଲ୍ ଆଇ, ଆଚ୍ଛା ଫୋର୍ ଲେଖିଲା ମାନେ କହିଛି ଏଟା ଫୋର୍ ପହଞ୍ଚିଗଲା ମାନେ ପାଞ୍ଚର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ଆଇ ଭି, ଭି ମାନେ ପାଞ୍ଚ, ତା ପୂର୍ବରୁ ଆଇ ଅଛି ମାନେ ଏକ କମ୍ ଯାଇଛି, ପାଞ୍ଚରେ ଗଲେ ଚାରି ଆଇ ଭି, ପାଞ୍ଚ କହିଲା ମାନେ ଭି, ଛଅ କହିଲା ମାନେ ଭି ଆଇ, ସିକ୍ସ କହିଲା ମାନେ ସେଭେନ୍ କହିଲା ମାନେ ଭି ଡବଲ୍ ଆଇ, ଏଇଟ୍ କହିଲା ମାନେ ଭି ଟ୍ରିପଲ୍ ଆଇ, ନାଇନ୍ କହିଲା ମାନେ ନଅଟା ପହଞ୍ଚିଗଲା ମାନେ ଜାଣିଲ ଦଶର ନିକଟବର୍ତ୍ତୀ ହେଇଗଲା, ଦଶ ମାନେ ଏକ୍ସ, ଏକ୍ସର ପୂର୍ବରୁ ଆଇ ଟାଣି ଦେବ ଗୋଟେ କମ୍, ଦଶ ମାଇନସ୍ ୱାନ୍ ନଅ ହେଇଗଲା ହେଲା, ଆଇ ଏକ୍ସ ହେଇଗଲା, ଦଶ କହିଲା ମାନେ ଏକ୍ସ ହେଇଗଲା, ଏତିକି ଜାଣିଗଲ। ଆଚ୍ଛା ମୁଁ ଆପରେ କିଛି ସଂଖ୍ୟା ତୁମକୁ ଦେଉଛି, ତୁମେ ତାକୁ ଏଇ ରୋମାନ୍ ଫିଗର୍ସରେ ବା ରୋମିଓ ସଂଖ୍ୟାରେ ଲେଖିବ, ଆର ପରେ କିଛି ଦେଖିବା ପ୍ରଶ୍ନ ତୁମ ପାଇଁ। ଦେଖ ପିଲାମାନେ ତୁମକୁ କିଛି ପ୍ରଶ୍ନ ଦିଆଯାଇଛି, ପ୍ରଶ୍ନଟି ହେଲା ରାଇଟ୍ ଇନ୍ ରୋମାନ୍ ଫିଗର୍ସ, ତାହେଲେ ରୋମିଓ ସଂଖ୍ୟାରେ ଲେଖିବ। ଗୋଟେ ଦେଇଛି ଫିଫ୍ଟିନ୍, ପନ୍ଦର ଲେଖାହେଇଛି, ତାପରେ ଫୋର୍ଟିନ୍, ଏଇଟିନ୍, ଟ୍ୱେଣ୍ଟି, ଟ୍ୱେଣ୍ଟି ଫାଇଭ୍, ଥାର୍ଟି, ଏଗୁଡ଼ାକୁ ତୁମେ ଚିନ୍ତା କର। ଏ ଚିନ୍ତା କରୁଥିବା ଭିତରେ ଆମେ ଆଉ ଟିକେ ଅଧିକା କହିଦେଉଛୁ। ଦେଖ ଫିଫ୍ଟି ବଦଳର ଯେରକ ଦଶଟାକୁ ଆମେ ଲେଖୁ କେରକ ଏକ୍ସ ବୋଲି ଲେଖୁ, ସେରକ ଫିଫ୍ଟିକୁ ଆମେ ଲେଖୁ ଏଲ୍, ହଣ୍ଡ୍ରେଡ଼୍କୁ ଲେଖୁ ସି, ଫାଇଭ୍ ହଣ୍ଡ୍ରେଡ଼୍କୁ ଲେଖୁ ବଡ଼ ଡି, କ୍ୟାପିଟାଲ୍ ଡି, ଏବଂ ହଜାରକୁ ୱାନ୍ ଥାଉଜେଣ୍ଡକୁ ଲେଖୁ ବଡ଼ ଏମ୍, ଏରକ ଲେଖାଯାଏ। ଦେଖ ପିଲାମାନେ ଏଠି ଲକ୍ଷେ କୋଟିଏ ତୁମେ ଯାହା ଚାହିଁବ ସବୁଗୁଡ଼ା ଲେଖିପାରିବ, ତାର ନିୟମ ଅଛି, କିନ୍ତୁ ତୁମେ ଏତେ କିଛି ଦରକାର ନାହିଁ, କୋଡ଼ିଏ ପଚିଶ ପନ୍ତେ ଦରକାର, ସେ କୋଡ଼ିଏ ପନ୍ତେ ସେଗୁଡ଼ାକୁ ଶିଖିଦେବ। ଦେଖ ପ୍ରଶ୍ନକୁ ଆସିବା, ଲେଖା ହେଇଛି ପନ୍ଦର, କିସ ହେବ କହନା, କିଏ କିଏ ମିଶିନେ ପନ୍ଦର ହେଉଛୁ, ଦଶ ଆଉ ପାଞ୍ଚ ମିଶିନେ ପନ୍ଦର ହେଉଛୁ, ଦଶ ବଦଳରେ ଜାଣିଛ ଏକ୍ସ, ପାଞ୍ଚ ବଦଳରେ ଜାଣିଛ ଭି, ଏକ୍ସ ଭି ହେଇଯିବ ବାସ। ତାପରେ ଅଛି ଚଉଦ, ଚଉଦ କହିଲା ମାନେ ଦଶ, ଚାରି ଚଉଦ, ଦଶ କହିଲା ମାନେ ଏକ୍ସ ନେକ୍ ଦେବ, ଚାରି କହିଲା ମାନେ ପାଞ୍ଚରୁ ଏକ କମ୍ ଆଇ ଭି, ଏକ୍ସ ଆଇ ଭି ହେଇଯିବ। ସେରକ ଅଠର କହିଲା ମାନେ କେତେ ହେବ କୁହ, ଦଶ ଆଠ ଅଠର, ଦଶ ତାପରେ ପାଞ୍ଚ ଆନେ ଭି, ଭି ପରେ ଟ୍ରିପଲ୍ ଆଇ ତିନିଟା, ମୁଁ କହିଛି ଭି ପରେ ତିନିଟା ନେଇ ଲେଖିପାରିବ ଆଇ ଦେଇପାରିବ, ଏକ୍ସ ପରେ ତିନିଟା ଦେଇପାରିବ, ଦଶ ଟେନ୍ ଭି ମାନେ ପନ୍ଦର ଆଇ ଟ୍ରିପଲ୍ ଆଇ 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 ତିନିଟା କହିଲେ ଅଠର ହେଇଗଲା। କୋଡ଼ିଏ କହିଲା ମାନେ କିସ କରିବ, ଦଶ ଦଶ କୋଡ଼ିଏ, ତାହେଲେ ଏକ୍ସ ଏକ୍ସ କରିଦେବ। ଯଦି ପଚିଶ କହିମି, ଏକ୍ସ ଏକ୍ସ ହେଲା କୋଡ଼ିଏ, ତା କଡ଼କୁ ଭି ନେଇକି ଦେନେ ପାଞ୍ଚ, ପଚିଶ ହେଇଗଲା।
तीस कहला मैंने एक्स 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 तीन टा एक्स देदेला। बुझिपारल? उत्तर देखो।